ସାର୍ ନମସ୍କାର। ନମସ୍କାର। ଆପଣ କୁଆଡ଼େ ଆସିଛନ୍ତି? ସାର୍ ଏଫଆଇଆରଟା ଦେବାକୁ ଆସିଛି। କୋଉଟା ସାର୍ ମୋ କୁକୁଡ଼ା ଜଣେ ଚୋରେଇ ନେଇଛି ଆମ ଗାଁ ରାଜୁଆ। ଆଜି ସକାଳେ ମୋ କୁକୁଡ଼ା ଚୋରେଇକି ନେଇଯାଇଛି ଆଉ କହୁଛି 200 ଟଙ୍କା ନଦେଲେ ମୋ କୁକୁଡ଼ାକୁ ସେ ଛାଡ଼ିବନି। ଯଦି ମୁଁ ତାକୁ ଆଜି ସନ୍ଧ୍ୟା ସୁଦ୍ଧା 200 ଟଙ୍କା ନଦିଏ ସେ ମୋ କୁକୁଡ଼ାକୁ ମାରିଦେବ। ମୋତେ ଦୟାକରି ବଞ୍ଚାନ୍ତୁ ସାର୍। ମୋ କୁକୁଡ଼ା ବିନା ମୁଁ ବଞ୍ଚି ପାରିବିନି। ଏଇ ବୁଢ଼ା ବୟସରେ ମୁଁ 200 ଟଙ୍କା କେଉଁଠୁ ଆଣିବି? ଆପଣ ମୋ କୁକୁଡ଼ାକୁ ଫେରାଇ ଦିଅନ୍ତୁ। ଆପଣଙ୍କ କୁକୁଡ଼ା ସନ୍ଧ୍ୟା ହେଲା ବେଳେ ଆପଣଙ୍କ ପାଖରେ ଥିବ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ଆପଣଙ୍କ ଦୟା ମୁଁ କେବେ ବି ଭୁଲିବିନି। ମୋ କୁକୁଡ଼ା ଖାଲି ଥରେ ଫେରିଆସୁ। ମିଛ କହୁନି, ଆପଣଙ୍କୁ 2ଟା ଅଣ୍ଡା ଦେବି। ଆପଣ ଘରକୁ ଯାଆନ୍ତୁ। ଅଣ୍ଡା କଥା ପଛରେ। ସାର୍ ଆସୁଛି। ଆଉ ବୁଢ଼ା ଜାଣିପାରିଲାନି ତା କୁକୁଡ଼ାକୁ ମୁଁ ଚୋରି କରିଛି। ଆଜି ରାତିରେ ଚିକେନ କଷା ସାଙ୍ଗକୁ ମାଲ୍ ଟିକେ ମାରିବି।